କଥାଟା ନ ଶୁଣିକି ପଳେଇ ଆସୁଛ କ'ଣ? ଆଉ କ'ଣ କହିବାର ଅଛି କୁହ। କ'ଣ ମୁଁ କହିବାକୁ ଚାହୁଁଛି ତମେ ଜାଣିପାରୁନ? କ'ଣ ଜାଣିବି କହୁନ? ଶୁଣ ଶୁଣ ଡାକୁଛ, ମୁଁ ତମ ପାଖକୁ ଯାଉଛି, ତମେ ଚୁପ୍ ହେଇଯାଉଛ, ମୁଁ କେମିତି ଜାଣିବି? ଚୁପ୍ ରହିବାକୁ ମୁଁ ବାଧ୍ୟ ହେଉଛି। କାହିଁକି? ଆଉ ମୁଁ କଥାଟା ନିରଳା ପାଇଲେ ତୁମକୁ ଟିକେ କହନ୍ତି। କଥାଟା ମୁଁ ନିରଳା ଟିକେ ପାଇଦେବି, କଥାଟା ଆରମ୍ଭ କରିଦେବି, ଶଳା ସେ କମିନା ଆସିବ, ଇଣ୍ଡୋ ଭଳିଆ ମୁଣ୍ଡ ଟେକି ଦେବ। କମିନା ଫେବେ କୁଆଡ଼େ ଯାଇଛି କି? ଭାଇ। ହଁ। ସେଦିନ ଦେଖା ହେଲା ପ୍ରଥମ ଦିନ, ମୁଁ କ'ଣ କହିଲି? ମୁଁ କହିଲି, ମାଉସୀ ନମସ୍କାର କର। ତମେ ତାଙ୍କୁ ଭାଇ ଡାକୁଛ କ'ଣ? ମୁଁ ସୁଇସାଇଡ୍ କରିଦେଲେ ତମ ମନ ଶାନ୍ତି ହେବ? ନା ନା ନା। ମୁଁ ତାକୁ ପକେଟରୁ ଟଙ୍କା ଦେଇକି ପଠେଇ ଦେଇଛି। ମୁଁ କହିଲି ଯା। କୁଆଡ଼େ? ହୋଟେଲକୁ ଯାଇଛି। ସବୁଦିନ ଡବଲ ଅଣ୍ଡା ଅରୁଆ ଭାତ ଖାଏ। ମୁଁ କହିଲି ଆଜି 2 ଥର ଡବଲ ଅଣ୍ଡା ଖାଇବୁ, 2 ଥର ଅରୁଆ ଭାତ ଖାଇବୁ, ଯାହା ପଇସା ଖର୍ଚ୍ଚ ନେଇ ଯା ଯା। ଏତେ ଗୋଟେ ଚାନ୍ସ ଆସିଛି, ଗୋଟେ ଦିଅ। ମୁଁ ତ ତମକୁ ଚାନ୍ସ ଦେବାକୁ ରାଜି, ହେଲେ ତମେ ତ ଚାନ୍ସ ନେଇପାରୁନା। ସେଟା ମୁଁ କ'ଣ କରିବି? ତମେ ଦବାକୁ ରାଜି ଅଛ, ମୁଁ ନେଇପାରୁନି। ସେଟା କମିନା ତ ସବୁ ଭଣ୍ଡୁରୁ କରିଦେଉଛି। ଆଉ ସବୁବେଳେ ରାତିରେ ମୋ କବାଟ ଆଗ ପଟ ଦେଇ ଦେଇ ପଳେଇବ। ଆଉ ମୁଁ ଆସିପାରେ। ମୁଁ କାଲି ଦେଖିଲାକୁ ତା ମନେ ନାହିଁ, କବାଟ ଦେଇନି। ମୁଁ ଦେଖିଲା ମୋ କବାଟ ମେଖ ମେଲା ଅଛି। ମୁଁ ସେଠୁ କବାଟ ଖୋଲିକି ତମ କବାଟ ପାଖରେ ଆସି ମୋ ଆଙ୍ଗୁଠି ଅଗରେ ତମ କବାଟକୁ ରମ୍ପ ରମ୍ପ କଲି, ତମେ ଜାଣିପାରିଲନି? ତମେ କାଲି ରାତିରେ ମୋ କବାଟକୁ ରମ୍ପ ରମ୍ପ କରୁଥିଲ? ହଁ ବା। ଆଉ ମୁଁ ତ ଭାବିଲି ତମ କାଇଁଚା କୁକୁରଟା ସେମିତି କରୁଛି। ତମ ନିଦ ଯେମିତି ନ ଭାଙ୍ଗିଲା, ମୁଁ ସେଠୁ ଆଉ ଉପାୟ ପାଇଲିନି। ମୁଁ ସେଠୁ ସେଇ ଆଙ୍ଗୁଠି ଅଗରେ କବାଟକୁ ସ୍ଲୋ ସ୍ଲୋ ଟିପା ଦେଲି, ତମ ନିଦ ଭାଙ୍ଗିଲାନି? ତମେ କାଲି ରାତିରେ ମୋ କବାଟକୁ ସ୍ଲୋ ସ୍ଲୋ ଟିପା ମାରୁଥିଲ, ଆଉ ମୁଁ ତ ଭାବିଲି ତମ ବିଲେଇଟା ସେମିତି କରୁଛି। ମୁଁ କେମିତି ଜାଣିବି? ହଉ ହଉ ହେଲା, କାଇଁଚା କୁକୁର ଭାବେ, ବିଲେଇ ଭାବେ, ଯାହା ଭାବୁଛି, ଗୋଟେ ଚାନ୍ସ ମତେ କ'ଣ? ଦିନଟା ତମେ ଦିନଟାରେ ଏମିତି କହୁଛ। ଦିନ ଅପେକ୍ଷା ରାତିରେ ଆଉ ଚାନ୍ସ ନାହିଁ। ଶଳା ସେ ଆସିକିରି ଶଳା କମିନା ନଷ୍ଟ କରିଦେଉଛି। ଗୋଟେ ଚାନ୍ସ ପ୍ଲିଜ୍ ମୁଁ ଦିଅ। କ'ଣ ତମକୁ ଚାନ୍ସ ଦେବି? ତମେ ତ ମତେ ଜମା ଭଲ ପାଉନ। କିଏ କହୁଛି? କ'ଣ? ଛାତି ଫାଟିଯିବ। ହଁ? ତମେ କାଇଁ ମାନେ ଭାବୁଛ? ମୁଁ ତମକୁ କେତେ ଥର ପଚାରିଲିଣି, ଚିଟ୍ ଫଣ୍ଡ ଏଜେଣ୍ଟ ହେଇ ଲୋକଙ୍କ ଠାରୁ କେତେ ଟଙ୍କା ଆଦାୟ କରିଥିଲ? ସବୁ ଟଙ୍କା କ'ଣ ଅଫିସରେ ଦେଇଛ? ଆଉ ତମେ ଯେମିତିକା ଚାଲାକ ଲୋକ, ନିଶ୍ଚୟ କିଛି ଟଙ୍କା ରଖିଥିବ। ରଖିଛ ନା? ସତରେ କେତେ ଟଙ୍କା? ଅନୁମାନ ଠିକ କରିଛ। କେତେ ଟଙ୍କା? କମ୍ପାନୀ ଯେତେବେଳେ ଦେଖିଲି ଉଭାନ ହେଲା ଭଳିଆ ତ ଅବସ୍ଥା ଆସିଗଲା, ତା ଭିତରେ ମୁଁ ଗେରା କରିକି ଟଙ୍କା 5-7 ଲକ୍ଷ ମାରିଦେଲି। କମ୍ପାନୀ ଟଙ୍କା ନେଇଛି ନେଇଛି, ମୋ ପାଖରେ ଟଙ୍କା ଅଛି, କିଏ କାଇଁ ଜାଣିବ? 5-7 ଲକ୍ଷ? ହଁ। ଏଇ, ଏତେ ଟଙ୍କା ତମେ କୋଉଠି ରଖିଛ? ଆଉ ସବୁ କଥା କହିଦେବି। ଆଉ ମୁଁ କହିବି ଯେ ମତେ ଗୋଟେ ଚାନ୍ସ ଦିଅ। ଏ ମୁଁ ତୁମକୁ ଚାନ୍ସ ମାଗୁଛି କାଇଁ? ଆଉ? ମୁଁ ଜବରଦସ୍ତ ଚାନ୍ସ ଆଦାୟ କରିବି। ନାଇଁ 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 ନାଇଁ। ମଉସା, ହୋଟେଲ ବାଲା କହିଲା ଯାହା ରୋଷେଇ ସରିନେ, ଘଣ୍ଟାକ ବାଦ ଆସିବି। କବିନା। ଆଜ୍ଞା। ତୁ ଗୋଟେ ହାର୍ଟଲେସ୍ ପିଲାଟା ରେ। ମୁଁ ହାର୍ଟଲେସ୍ ପିଲା? ହୃଦୟ ବୋଲି ତୋର କିଛି ନାହିଁ। କ'ଣ ମୁଁ ମୋର ହୃଦୟ ନାହିଁ? ତମେ କାହିଁ କଣ୍ଡିସନ ଫେଲ୍ କଲ? କ'ଣ ମୁଁ କରୁଛୁ? ଆଉ କଣ୍ଡିସନ ଫେଲ୍ କଲ? ଆମର କଣ୍ଡିସନ କ'ଣ ଥିଲା? ଆମର କଣ ଥିଲା? ମୋ ଆବସେଣ୍ଟରେ ତୁ, ତୁ ଆବସେଣ୍ଟରେ ମୁଁ, ଆମେ କେହି ମହିନା ସାଙ୍ଗରେ କଥାବାର୍ତ୍ତା ହେବାନି। ଆମର କଣ୍ଡିସନ ଏଇଆ ଥିଲା? ମୁଁ ଯେମିତି ବାହାରକୁ ଯାଇଛି, ତମେ କ'ଣ ମଇନା ମାଉସୀ ପାଖକୁ ଡାକି ଗପସପ ଆରମ୍ଭ କରିଦେଲ। ପ୍ରଥମ ତମେ କାହିଁ କଣ୍ଡିସନ ଫେଲ୍ କଲ? ନା, ମୁଁ କଣ୍ଡିସନ ଫେଲ୍, ମଇନା, ମୁଁ କଣ୍ଡିସନ ଫେଲ୍ କରିଛି କୁହ। ତମେ ପରା ମତେ ଜାବୁଡ଼ିକି ଧରିଥିଲ। ମଉସା। ସେ କଥା। ତମେ କାହିଁ କଣ୍ଡିସନ ଫେଲ୍ କଲ? କଣ୍ଡିସନ କ'ଣ ଫେଲ୍? ଆଉ? ମୁଁ ଆସି ଘର ଭିତରକୁ ପଶି ଆସିଲି, ଦେଖିଲା ବେଳକୁ ତା ମୁହଁଟା ଏମିତି ଫୁଲା ଭଳିଆ ଲାଗୁଛି। ମୁଁ କହିଲି, ଆରେ କ'ଣ ଥଣ୍ଡା ଫଣ୍ଡା ହେଇଗଲା କି? ବିଚାରେ ମୁଣ୍ଡଟାକୁ ଚିପିକିରି ଟେମ୍ପରେଚର ମାପୁଥିଲି। ଏଇଟା ସତ ନା କୁହ? ସତ, ମିଛ କହିବିନି। ସତ। ଏତେ ସତ ମିଛର ପରୀକ୍ଷା ମୁଁ ଦେଇପାରିବିନି। ତମେ ମଉସା ପୁତୁରା ଏଠି ବୁଝା ବୁଝାଉଥାଅ, ମୁଁ ଚାଲିଲି। ମଇନା, ଏ ମଇନା। ଏଇ କବିନା। ଆଜ୍ଞା। ତୁ କାହିଁ ଏମିତି ହଉଛୁ, କାହିଁ କହନି? କ'ଣ ହଉଛି? ମୋର ଗୋଟେ ଚାନ୍ସ ଆସିଛି, ମୋତେ ଚାନ୍ସଟା ଦେ। ତୁ କାହିଁ ଏମିତି ହଉଛୁ? ସତ କଥା କହିବି? କ'ଣ? ଆଜି ଯାକେ ମତେ କୋଉଠି ଚାନ୍ସ ମିଳିନଥିଲା, ଚାନ୍ସଟା ମତେ ଏଇଠି ମିଳିଛି। ଏ ଚାନ୍ସଟା ମତେ ଛାଡ଼ି ତମେ ଅନ୍ୟ କୋଉଠି ଚେଷ୍ଟା କରୁନ। ଏ ଶୁଣି, ତୋ ହାତ ମୁଁ ଧରୁଛି, ତୁ କଥାଟା ବୁଝୁନୁ କାହିଁକି? ତୁ ତୋର ବୟସ ଅଛି, ତୁ ଅନ୍ୟ ଜାଗାରେ ଚେଷ୍ଟା କଲେ ପାଇପାରିବୁ। ମୁଁ ବୃଦ୍ଧ ବ୍ୟାଚଲର, ପ୍ଲିଜ୍ ମୋତେ ଚାନ୍ସଟା ଦେ, ମୋ ହାତ ତମେ କ'ଣ ମୋ ହାତ ଧରୁଛ? ମୁଁ ତମ ଗୋଡ଼ ତଳେ ପଡୁଛି, ଏ ଚାନ୍ସଟା ମତେ ଛାଡ଼ି ଦେଇ ତମେ ଅନ୍ୟ କୋଉଠି ଚେଷ୍ଟା କର। ମୁଁ ତୋ ଗୋଡ଼ ତଳେ ପଡୁଛି ରେ ଶଳା, ତୁ ପଳା। ହେଇ, ହେଲା ରିଙ୍ଗ, ସମାଳ। हेलो हेलो, कौन बोल रहा है? रंग नंबर। କିଏ ଫୋନ କରୁଥିଲା କି? ସେ ଲୋକ ଗୋଟେ ଲୋକ, ତୁ କ'ଣ ଭାବିବୁ? ଗୋଟେ ଲୋକ ନା ଜମାକାରୀ ଫୋନ କରିଦେଲା। କେମିତି ଜାଣିଲୁ? ଆଉ ଫୋନ ବା ମୁଁ ଜାଣିପାରିଲି। ମୁଁ ବିଭିନ୍ନ କାମ ରଖିଛି ତା ଭିତରେ। ପୁରା ସେ ପୁରା ମାନେ ସ୍ତ୍ରୀ ଲୋକ ସାଙ୍ଗରେ ମିଶେଇ ଦେଇ ବସ। ହଁ ବା, ବଢିଆ ପ୍ଲାନ୍ କରୁଛ। ଆଉ କେତେ ଆଉ ଏମିତି ବେଜିତି ହବ? ରଙ୍ଗ ନମ୍ବର କରିଦେଲି ଆଉ। ହଁ, ଠିକ ଗଲା। ଅଛ, ଠିକ ଅଛ। ତମେ ସିନା ଏମିତି କରୁଛ, ହେଲେ ମୋବାଇଲ କି ଗରିଆ ବର ଗଣ୍ଡୁକୁ ପକେଇ ନାଇଁ, ମୁଁ ଫୋପାଡ଼ି ପାରିବିନି, ମୋର ଅନ୍ୟ କାମ ଅଛି। ମୋବାଇଲ ମୋବାଇଲ ବହୁତ କାମ ଅଛି। ଢେର ବେଜିତି ହେଲି ଆଉ। ନା, ଏ ଆକୁ ଗଣ୍ଡୁକୁ ନ ପକେଇଲେ ଇଏ ହବନି। ଆଚ୍ଛା ମଉସା, ଶ୍ୱଶୁରର ସମ୍ପତ୍ତି ମିଳିଲା ଟି? ଇରେ, ତୁ ତୁ ଆଉ ମୋ ବିଷୟରେ କିଛି ଖବର ରଖିନୁ କିରେ? ନା ବା।